ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରାତିର ଖାଇବାରେ ଏଠି ମୁଁ କରିଛି ଗରମ ଭାତ, ତାପରେ ତା ସାଙ୍ଗକୁ ଡାଲମା, ଆଳୁ ଚକଡ଼ା, ଆଳୁ ଚଟଣି କରିଛି। ତାପରେ ସକାଳର ଖୁମ୍ବ ଆଳୁ ଭଜା ଥିଲା, ଆଉ ଟିକେ ଅଳ୍ପ ଥିଲା, ମୁଁ ଆଣିଛି ହେରି। ଆଉ ତା ସାଙ୍ଗକୁ ଏଠି କୁନ୍ଦୁରି, ତାକୁ ଆଳୁ ଚିପ୍ସ କରିଥିଲି। ମୋତେ ବହୁତ ଭଲ ଲାଗେ କୁନ୍ଦୁରି ଆଳୁ ଚିପ୍ସଟା, ଭଲ ଲାଗେ। ଆଉ କୁନ୍ଦୁରି ଭଜାଟା ବି ଭଲ ଲାଗେ। ଆଉ ତାପରେ ଏଠି ପାମ୍ପଡ଼ ଛାଣି ଦେଇଥିଲି, ଟିକେ ଅଳ୍ପ ହେବ। ତାପରେ ଏଠି ଲେମ୍ବୁ ଟିକେ, ପିଆଜ ଫିଆଜ ଟିକେ ନେଇ ପାଗ କରିଦେଇଥିଲି। ଆଉ ଏବେ ତ ଏବେ 3 ଦିନ, 2 ଦିନ 3 ଦିନ ହେଲାଣି ବହୁତ ଶୀତ ପଡ଼ୁଛି। ଆଉ ସେଥିପାଇଁ କିଛି ଇଚ୍ଛା ହେଉନି ବି ସେଥିପାଇଁ କିଛି କାମ ଦାମ କରିବା ପାଇଁ। ସେଥିପାଇଁ ମୁଁ ଏଠି ରୁଟି ଏକା ଆଉ କଲିନି, ତାପରେ ଭାତ କରିଦେଲି। ଆଉ ଇଚ୍ଛା ବି ତ ହେଉନି ରୋଷେଇବାସ କିଛି କରିବା ପାଇଁ ଶୀତକୁ। ଛାଡ଼, କରିବା କଥା। କମେଣ୍ଟ କରିକି କହିବେ, ଆଉ ଏ ଶୀତରେ ଏଣି କାହା କିଏ ଶୀତରେ କାମ କରିବା ପାଇଁ କିଏ ସେ ଠକୁଛି, କମେଣ୍ଟ କରିକି କହିବେ ମୋ ନାଖେ। ମୋ ଇଚ୍ଛା ନୁହଁ ଟୋଟାଲି କାମ ଦାମ କରିବା ପାଇଁ, ଆଉ ସେଥିପାଇଁ ଏମିତି ଅଳ୍ପ ଯାହା ଥାଏ କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଉ ଆପଣଙ୍କ ଆଡ଼େ ଶୀତ ହେଉଛି କି ନାହିଁ, କମେଣ୍ଟ କରିକି କହିବେ।